ଏପିସୋଡ୍ 2, ଆଇଏନ୍ଏସ୍ ତ୍ରିଶୂଳ ଏବଂ ବିଳାସପୂର୍ଣ୍ଣ ସାଲିସ। ଆମେ ଆମର ସମ୍ପୂର୍ଣ୍ଣ ବୈବାହିକ ଜୀବନ ଅନ୍ୟମାନଙ୍କ ଶଯ୍ୟାରେ ବିତାଇ ଦେଲୁ। ଏହି ଶବ୍ଦ କୌଣସି ସାଧାରଣ ଲୋକର ନଥିଲା, ବରଂ ଭାରତର ଶେଷ ଭାଇସରାୟ ଲର୍ଡ ମାଉଣ୍ଟ ବ୍ୟାଟନଙ୍କର ଥିଲା। ଆଜି କଂଗ୍ରେସର କଳା ପୃଷ୍ଠାର ଦ୍ୱିତୀୟ ଏପିସୋଡରେ ଆମେ ସେହି ପାଗଳାମି ବିଷୟରେ ଆଲୋଚନା କରିବା, ଯାହା ପାଇଁ ଦେଶର ସେନା ଏବଂ ସମ୍ପଦକୁ ବାଜି ଲଗାଇ ଦିଆଯାଇଥିଲା। 90 ଦଶକରେ ଏକ ଗୀତ ବହୁତ ପ୍ରସିଦ୍ଧ ହୋଇଥିଲା। हम लाख छुपाए प्यार, मगर दुनिया को पता चल जाएगा। ଲଣ୍ଡନ ଡେଲି ମେଲ୍ ଖବରକାଗଜ ଏକ ଖବର ଛାପେ, ଯେଉଁଥିରେ 1922 ମସିହାର ଏକ ସମ୍ଭ୍ରାନ୍ତ ବିବାହର କଳା ସତ ସାରା ଦୁନିଆ ସାମ୍ନାକୁ ଆଣିଥିଲା। ମାଉଣ୍ଟ ବ୍ୟାଟେନ୍ ତାଙ୍କ ଧର୍ମପତ୍ନୀ ଏଡୱିନାଙ୍କୁ ଭଲ ପାଉଥିଲେ, କିନ୍ତୁ ଶୀଘ୍ର ସେ ଜାଣିବାକୁ ପାଇଲେ ଯେ ଏଡୱିନା ସେକ୍ସୁଆଲି ଅବସେସ୍ଡ, ମାନେ କାମାସକ୍ତ ଥିଲେ। ତାଙ୍କ ଜୀବନରେ 18ରୁ ଅଧିକ ପୁରୁଷ ଆସିଥିଲେ, କିନ୍ତୁ ସବୁଠାରୁ ଅଧିକ ଚର୍ଚ୍ଚା ସାଉଁଟିଥିଲା ଜବାହରଲାଲ ନେହେରୁଙ୍କ ନାମ। ବଦନାମୀରୁ ବଞ୍ଚିବା ପାଇଁ ମାଉଣ୍ଟ ବ୍ୟାଟେନ୍ ଏକ ଓପନ୍ ମ୍ୟାରେଜ୍ ଚୁକ୍ତି କଲେ, ମାନେ ଦୁନିଆ ପାଇଁ ଏକାଠି, କିନ୍ତୁ ବନ୍ଦ କବାଟ ପଛରେ ଅଲଗା। ଏହି ପ୍ରେମର ଅନ୍ତ ଆହୁରି ଆଶ୍ଚର୍ଯ୍ୟଜନକ ଥିଲା। 21 ଫେବୃଆରୀ 1960 ମସିହାରେ ଯେତେବେଳେ ଏଡୱିନାଙ୍କ ମୃତ୍ୟୁ ହେଲା, ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାଙ୍କୁ ସମୁଦ୍ରରେ ସମାଧି ଦିଆଯାଉ। ନେହେରୁ ନିଜ ପ୍ରେମିକାର ଇଚ୍ଛା ପୂରଣ କରିବା ପାଇଁ ମର୍ଯ୍ୟାଦା ଏବଂ ନିୟମକୁ ଜଳାଞ୍ଜଳି ଦେଇଥିଲେ। ସିଏ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ତ୍ରିଶୂଳକୁ ପଠାଇ ଦେଇଥିଲେ। ଟିକେ ଭାବନ୍ତୁ ତ, ଯେଉଁ ନୌସେନାର କାମ ସୀମାର ସୁରକ୍ଷା କରିବା ଥିଲା, ତାକୁ ପ୍ରଧାନମନ୍ତ୍ରୀ ନିଜର ବ୍ୟକ୍ତିଗତ ପ୍ରେମର ଅନ୍ତିମ ସଂସ୍କାର କାମରେ ଲଗାଇ ଦେଇଥିଲେ। ରାଷ୍ଟ୍ରର ଗୌରବକୁ ଏକ ବ୍ୟକ୍ତିଗତ ସମ୍ପର୍କ ପାଇଁ ବଳି ପକାଇ ଦିଆଯାଇଥିଲା। କେଜାଣି ଏମିତି କେତେ ସାଲିସ ନେହେରୁ ନିଜ ବ୍ୟକ୍ତିଗତ ସଉକ ଏବଂ ବିଦେଶୀ ଚାପ ଆଗରେ ଆଣ୍ଠୁ ମାଡ଼ି କରିଥିବେ, ଯାହାର ପରିଣାମ ଦେଶ ଆଜି ବି ଭୋଗୁଛି। କିନ୍ତୁ ଏହି ସଉକ କ'ଣ କେବଳ ନେହେରୁଙ୍କ ପର୍ଯ୍ୟନ୍ତ ହିଁ ସୀମିତ ଥିଲା? କ'ଣ ଏହି ପରିବାର ଦେଶର ପଇସାକୁ ନିଜର ଜାଗିରି ଭାବିଥିଲେ? କଂଗ୍ରେସର କଳା ପୃଷ୍ଠାରେ ଆହୁରି ଅନେକ ସତ ଏବେ ମଧ୍ୟ ବାକି ଅଛି।